ସର୍ବଗ୍ରାସୀ କାଳର କରାଳ କବଳରେ ସାରା ବିଶ୍ୱ ଆଜି ଆତଙ୍କିତ। ଲୋଭ, ହିଂସା, ଦ୍ୱେଷ, ଅହଙ୍କାର ଓ ଅଭିମାନର ବ୍ୟାଧିରେ ମଣିଷ ସମାଜ ହୋଇପଡ଼ିଛି ବ୍ୟାଧିଗ୍ରସ୍ତ। ସାରା ବିଶ୍ୱର ମାନବ ଆଜି ଆକୁଳ ହୋଇ ଖୋଜି ବୁଲୁଛି ଶାନ୍ତି ଟିକକ ପାଇଁ। ଏ ଶାନ୍ତି ସେ ପାଇବ କେଉଁଠୁ? ଏହି ଶାନ୍ତିର ପଥ ଅନୁସନ୍ଧାନରେ ପରମ ପୂଜନୀୟ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ହୃଦୟ ଆନ୍ଦୋଳିତ ହୋଇ ଉଠିଥିଲା। ଅଶାନ୍ତ ମଣିଷର କର୍ମମୟ ଜୀବନରେ ଶାନ୍ତିର ଟିକି ଝରଣାଟିଏ ଝରାଇ ଦେବା ପାଇଁ ସେ ଚିନ୍ତାମଗ୍ନ ହେଲେ ଜଳୌକା ପାହାଡ଼ର ମଣିନାଗ ଗୁମ୍ଫାରେ। ଜଳୌକା ପାହାଡ଼ର ବୁକୁ ଚିରି ଶାନ୍ତିର ଯେଉଁ ଅମୃତ ଝରଣାଟି ସେଦିନ ଝରି ପଡ଼ିଥିଲା, ତାହା ହିଁ ହେଉଛି ଗୀତାମୃତ ଲହରୀ। ଶ୍ରୀମଦ୍ ଭାଗବତ ଗୀତାର ସହଜ ସରଳ ପ୍ରେମମୟ ଗୀତି କବିତା ହିଁ ହେଉଛି ଗୀତାମୃତ ଲହରୀ। ମଣିଷର କର୍ମମୟ ଅନ୍ଧକାର ଜୀବନ ଭିତରେ ଶାନ୍ତିର ଏହା ଏକ କ୍ଷୀଣ ଆଲୋକ ବର୍ତ୍ତିକା। ଗୀତିମୟ ମଧୁର ଗୀତାମୃତ ଲହରୀର ପ୍ରତ୍ୟେକଟି ସ୍ତବକ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ରୂପାୟିତ ହୋଇଛି ସଙ୍ଗୀତର ସମ୍ଭାରରେ। ରସଗ୍ରାହୀ ଶ୍ରୋତାମାନେ ଏହାର ରସ ଆସ୍ୱାଦନ କଲେ ପରମ ପୂଜନୀୟ ବାବାଙ୍କର ଶ୍ରମ ସାର୍ଥକ ହେବ, ଆଶା ସଫଳ ହେବ। ଗୀତା ତେଜିକୁ ଚିନ୍ତା
देहटी धर्म क्षेत्र रथ स्वरूप जानी था बाबू सत्य शांति दया क्षमा चारि घोड़ा को जोचिण देबू मन दौड़ी विवेक छड़ी भाई रे मन दौड़ी विवेक छड़ी सत्पथे चला रखी ब्रह्मरे लय भाई पढ़रे गीता तेजी को चिंता करिनिय जीवन को पवित्रमय भाई पढ़रे गीता तेजी को चिंता करिनिय जीवन को पवित्रमय पढ़रे गीता तेजी को चिंता करिनिय जीवन को पवित्रमय ए भव कूपे पड़ी त्रितापे बुड़ी सड़ी जीवा पाई नथिब भय भाई पढ़रे गीता तेजी को चिंता करिनिय जीवन को पवित्रमय करिनिय जीवन को पवित्रमय करिनिय जीवन